ବର୍ଗ କିଲୋମିଟର ଏରିଆରେ 2000 ପାଖାପାଖି ଲୋକ ବସବାସ କରୁଛନ୍ତି। ଏଇଠି ବି ବେଳେବେଳେ ଜଳ ସଙ୍କଟ ଆମକୁ ଦେଖିବାକୁ ମିଳୁଛି। ଚଉଦ ଗୁଣ ଅଧିକ ଲୋକ ଗୋଟେ ଏରିଆରେ ରହୁଛନ୍ତି, ତା ମାନେ ସେଠି ସେଇ ହିସାବରେ କେତେ ଜଳ ଦରକାର ହେଉଛି, ତାଙ୍କର ଫ୍ରେଶ୍ ୱାଟର କେତେ ଦରକାର। ଆଚ୍ଛା ଆଉ ଗୋଟେ କଣ ପ୍ରୋବ୍ଲେମ ହେଲା ନା 2018ରେ ଯୋଉ ତାଙ୍କର ଯୋଉ ମୌସୁମ ବାୟୁ ଠିକ ଭାବରେ ସେଠି ପ୍ରବେଶ କଲା ନାହିଁ, ଯାହାଫଳରେ ସେଠି ପାଖାପାଖି 25% କମ ବୃଷ୍ଟିପାତ। ତାମାନେ ଦେଖ ବୃଷ୍ଟିପାତ କମିଗଲା ତ ଅବଭିୟସଲି ଯୋଉ ସ୍ୱଚ୍ଛ ଜଳ କମିଗଲା। ଆଚ୍ଛା ଆଉ ଗୋଟେ ଜିନିଷ ହେଲା ଯୋଉଟାକି ମାର୍ଚ୍ଚ ଏପ୍ରିଲ ମେ ଏଇ ତିନି ମାସରେ ସେଇଠି ବିଗତ ବର୍ଷ ମାନଙ୍କରେ ଯେତିକି ବର୍ଷା ହୁଏ ଏ ବର୍ଷ ବିଲକୁଲ ହେଲା ନାହିଁ। ଓକେ ତାମାନେ ପାଖାପାଖି 58 mm ବର୍ଷା ହୁଏ ସେଠି ଏଇ ତିନି ମାସରେ ଏଇ ଏଇ ବର୍ଷ 2019ରେ ହେଲା। ତେଣୁ ଏସବୁ ନ ହବା ଯୋଗୁଁ ଏକ ତ ଜନସଂଖ୍ୟା ବହୁତ ଅଧିକ ପ୍ରତି ବର୍ଗ କିଲୋମିଟରରେ ଏତେ ଏତେ ଲୋକ ରହୁଛନ୍ତି। ଆଚ୍ଛା ମହାରାଷ୍ଟ୍ର ଲାଟୁରରେ ହେଇଥିଲା 2016ରେ ଘୋର ଜଳ ସଙ୍କଟ ହେଇଥିଲା, ସେଠି କଣ ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳର ପ୍ରବଳ ଅଭାବ ପରିଲକ୍ଷିତ ହୋଇଥିଲା, ବର୍ଷା ଯୋଉ ଅନୁପାତରେ ହବା କଥା ହେଲା ନାହିଁ। ତେଣୁ ସେଠି ପୁରା ହାହାକାର ହେଇଥିଲା, ସେଠିକାର ଅର୍ଥନୀତି ପୁରା ଭୁଶୁଡ଼ି ଯାଇଥିଲା ଏବଂ ଲୋକମାନେ ଖାଇବାକୁ ବି ଠିକ ସେ ପାଇନଥିଲେ 2016ରେ। ଏବଂ ଆପଣ ଏବେ ଦେଖିଥିବେ ରିସେଣ୍ଟଲି ଆମର ଯୋଉ ନୀତି ଆୟୋଗର ରିପୋର୍ଟ ଅନୁସାରେ 2020ରେ ଭାରତ ବର୍ଷରେ 21 ସିଟି ବା ସହରରେ ଜଳ ସଙ୍କଟ ଦେଖାଯିବାକୁ ଯାଉଛି, ଯେଉଁଥିରେ କି ଆମର ରାଜଧାନୀ ଭାରତର ରାଜଧାନୀ ଦିଲ୍ଲୀ ପୁରା ପ୍ରମୁଖ ସ୍ଥାନରେ ଅଛି। ଓକେ ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ମଧ୍ୟ ଜଳ ସଙ୍କଟ ଦେଖାଯିବ ବୋଲି ସେମାନେ ଆକଳନ କରିଛନ୍ତି। ଏବଂ ଏଇସବୁକୁ ଆଖି ଆଗରେ ରଖିକରି ଏବେ ଆମର ଭାରତର ପ୍ରଧାନମନ୍ତ୍ରୀ ଜଳ ଶକ୍ତି ନାମକ ଗୋଟେ ମନ୍ତ୍ରଣାଳୟ ମଧ୍ୟ କରିଛନ୍ତି,